ମା ଆପଣଙ୍କ ଝିଅ କଥା ମନେ ପକାଇ ପୁଣି କାନ୍ଦିଲେ ମା। ଏଉଲା ବାବୁ ଆପଣ କେମିତିକା ଲୋକ ମା? ମା ଆପଣଙ୍କ ଆଗରେ କାନ୍ଦୁଛନ୍ତି ହେଲେ ଆପଣ ମନା କରୁନାହାନ୍ତି। ମାଙ୍କର ପରା ଆଖି ପରା ଖରାପ, ଡାକ୍ତର ମନା କରିଛନ୍ତି ମାକୁ କାନ୍ଦିବା ପାଇଁ। ଏଉଲା ମୋର ମନ ନଥିଲା ରେ। ତୁ ଠିକ କହିଛୁ ରେ ଗଲା, ଠିକ କହିଛୁ ତୁ। ମୁଁ ଆଉ କେବେ ବି କାନ୍ଦିବିନି, କେବେ ବି କାନ୍ଦିବିନି। ହେଲେ ଉଲା ତୁ ମୋ ପୁଅ ପାଇଁ ଟିଫିନ ରେଡି କରୁଛୁ ତ? ଆଉ ବା ଏତେ ବন্ধ ଅଛି ବା କେତେବେଳେ ବା ରେଡି କରି ସାରିଲେଣି। ସତ କହୁଛୁ? ଏ ବୋଉ ଏ ବୋଉ ଏ ସେ ଆଉ କଣ ଉଲ୍ଲା ହେଇକି ଅଛି? ଆଉ ତାକୁ ସିନା ସମସ୍ତେ ଉଲ୍ଲା କହନ୍ତି, ସେ ପରମ ଚତୁର ଲୋ ବୋଉ। ଏ ବୋଉ ତୁ ଗୋଟେ କଥା ଜାଣିଛୁ ନା? କଣ? ଏବେ ଆମ ଉଲ୍ଲା ଗୋଟେ ଡାଲା ଗାଡି କିଣିଛି। ହଁ ଏଠୁ କାମ ସାରିଲା ପରେ ପୁଣି ଅଲଗା କାମ କରୁଛି ଲୋ ବୋଉ। କାହିଁ ମୁଁ ଏ କଥା ତ ଜାଣିନି। ତୁ ଜାଣି ସେ କହୁନି ଲୋ ବୋଉ କାହାକୁ। ତୁ ତ କାହିଁ ଏ କଥା ମତେ କହିଲୁ ରେ? ସିଏ ବୋଉ କହିବନି କହିବନି। ଆଉ କଣ କହିବି ମା? ଆରେ ମୁଁ ତ ଭାବୁଥିଲି ତୁ ଉଲ୍ଲାଟା ବୋଲି, ହେଲେ ତୁ ତ ବହୁତ ଚାଲାକ। ଭଲ କରିଛୁ, ଭଲ କରିଛୁ ତୁ। ଏ ବୋଉ ମୋର ଅଫିସ ଯିବା ଟାଇମ ହେଇଗଲାଣି, ତୁ ତ ମନ୍ଦିର ଯିବୁ, ମୁଁ ତତେ ମନ୍ଦିରରେ ଡ୍ରପ୍ କରି ଅଫିସ ଚାଲିଯିବି। ଏ ଉଲ୍ଲା ଗୋଟେ କାମ କର, ମା ମୁଁ ମନ୍ଦିର ଯାଉଛୁ, ତୁ ମୋ ଟିଫିନ ନେଇ ଗାଡି ପାଖକୁ ଆସ। ଏ ବୋଉ ଯିବା? ମୁଁ ତ ପୁରା ରେଡି ହେଇଯାଇଛି। ଚାଲ ଯିବା। ହଉ ଚାଲ। ଏ ଉଲ୍ଲା ତୁ ଆସ। ହଁ ବାବୁ ମୁଁ ଯାଉଛି ମନ୍ଦିର ଟିକେ। ଆସ ବୋଉ ଆସ। ଘର ଯେତେ କାମ ଅଛି ସବୁ ସାରିଦେବୁ। ହଁ ମା ମୁଁ ଏଥର ଆସୁଛି। ହଁ ମା। हे भगवान एमतीका बाबू आ माँ पाई मु बहुत खुशी भगवान। माँ मंगला बाबू को माँ को घंट गोड़े रखिदे माँ मंगला।